ଏଠି ଆସି କାହିଁକି ବସୁଛନ୍ତି ଏକୁଟିଆ? ଆସୁନାହାନ୍ତି, ମୋ ଘରେ ଟିଭି ଲଗେଇଦେବି, ଆପଣ ବସିକି ଦେଖିବେ। ହେଲେ ବୋହୁ, ତୁ ଯେଉଁ ତୋ ବାପା ଯେଉଁ ସବୁ ଜିନିଷ ପତ୍ର ଦେଇଥିଲା, ସେ ସବୁ ଭାଙ୍ଗି ଭାଙ୍ଗି ଗଲାଣି। ଆଉ ସେ ଯେଉଁ ଟିଭିଟା ଦେଇଛି, ସେଇଟା ଛୋଟ। ଆମ ଘର ପଛରେ ଯେଉଁ ଝିଅ ବାହା ହେଇକି ନୂଆ ହେଇକି ଆସିଛି, ତା ବାପା ଗୋଟେ ବଡ଼ ଟିଭିଟେ ଦେଇଛି, ଜାଣିଛୁ ନା? ମୋ ବାପା ଭାବିଲେ ଆପଣଙ୍କର ତ ସବୁ କିଛି ଅଛି, ସେଥିଲାଗି ମୋ ରୁମ୍ରେ ଲଗେଇବା ପାଇଁ ଗୋଟେ ଛୋଟ ଟିଭିଟେ ଦେଇଛନ୍ତି। ତାକୁ ରୂପାର ପ୍ଲେଟ୍, ରୂପାର ତାଟିଆ, ରୂପାର ଗିନା। ଏତେ କଥା ବି ଶୁଣୁ, ତା ବାପା ଡିମାଣ୍ଡରେ 5 ଲକ୍ଷ ଟଙ୍କା ଡିମାଣ୍ଡ ଦେଇଛି। ହେଲେ ଆପଣଙ୍କର ତ କିଛି ଡିମାଣ୍ଡ ମୋତେ କରିନଥିଲେ। ଏମିତିରେ ବି ମୁଁ ଲଭ୍ ମ୍ୟାରେଜ୍ କରିଛି, ସେଥିଲାଗି ମୋ ବାପା ମୋର ଯାହା କିଛି ଆବଶ୍ୟକ ଅଛି ମୋ ଆକାଉଣ୍ଟକୁ ପଠାଇ ଦେଇଛନ୍ତି। ଯେଉଁ ଓଷା ଅଛି, ଦ୍ୱିତୀୟା ଓଷା ମ, ସେ ଦ୍ୱିତୀୟା ଓଷା ପାଇଁ ତା ବାପା 5 ବସ୍ତା ଭାର ଆଣିକି ଆସିଛି। ହଁ, ଆଉ ତୋ ବାପା ଯେଉଁ ଜିନିଷପତ୍ର ଆଣିଥିଲେ, ସେସବୁ କ'ଣ କଲୁ? ଅଛି ନା କ'ଣ କଲୁଣି? ହଁ ବୋଉ, ସବୁ ଅଛି। ହେଲେ ମୋ ବାପା ଯେଉଁ ମୋ ପାଇଁ ଶାଢ଼ୀ ଖଣ୍ଡେ ଆଣିଥିଲେ, ସେ ଶାଢ଼ୀଟାକୁ ମୁଁ ବ୍ଲାଉଜ୍ ପିସ୍ ତିଆରି କରିବା ପାଇଁ ଦେଇଦେଇ ସାଙ୍ଗେ ସାଙ୍ଗେ ଯାଉଛି। ମୁଁ ଆଉ ସବୁ ଜିନିଷ ଯାହା ସବୁ ଅଛି, ସେ ସବୁ ସଜାଡ଼ିକି ରଖିଦେବି। ନା ନା, ମୁଁ ଗଲେ ସେ ସବୁ ସଜାଡ଼ିବି। ତୁ କିଛି ଜାଣିନୁ, ତୁ କିଛି ଜାଣିପାରିବୁନି, ତୁ ରହ। ଏମିତି କାହା କାହା ଘରେ ହେଉଛି କି ବୋହୂର ଜିନିଷକୁ ଝିଅ ପାଇଁ ରଖାଯାଏ ଲୁଚେଇକି? କମେଣ୍ଟ।